ମୁଁ କେତେ କଷ୍ଟ କରି ମୋ ନନ୍ଦୁ ପାଇଁ ସରପ୍ରାଇଜ୍ ରେଡି କରିଛି। ବଡ ବଡ କକ୍ରୋଚ। ନନ୍ଦୁ ତମେ ଡରିଲା ପରେ ଯାଇକି ମୁଁ କବାଟ ଖୋଲିବି ହେଲା। ଏତେ ଲେଟ୍ ଯାଏଁ କେମିତି ଶୋଇଗଲି କେ ଜାଣି। ନାଇଁ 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 ଶୁଅ, ଯେତେ ଶୋଇବ ସେତେ ଦେହ ପାଇଁ ଭଲ, କିଛି ନାହିଁ, ତମେ ଆରାମସେ ଶୁଅ। ତମେ ଜାଣିଛ, ତମେ ଶୋଇଲା ବେଳେ ଭାରି ଭଲ ଲାଗୁଥିଲ, ବହୁତ ସୁନ୍ଦର ଦେଖାହଉଥିଲ। ଆଚ୍ଛା ଜାନ, ତମେ ସବୁ କାମ ଠିକ୍ସେ କରୁଛ, ଠିକ୍ସେ ଖାଉଛ, ଠିକ୍ସେ ଶୋଉଛ, ଟିଭି ବି ଠିକ୍ସେ ଦେଖୁଛ, କିନ୍ତୁ ତମେ ଗୋଟିଏ କାମ ଠିକ୍ସେ ଜମା କରୁନ। ମୋତେ କାହିଁକି ଡରୁନ କହିଲ ତମେ? କାହିଁ ଡରୁନ? ତମ ଆଖିରେ ମୁଁ ମୋ ପାଇଁ ସେ ଡର ଦେଖିପାରୁନି, ତ ସେଥିପାଇଁ ଭାବିଛି ତମ ଆଖିରେ ମୋ ପାଇଁ ସେ ଡର ଆଣିବାକୁ ହେଲେ ମୋତେ ହିଁ କିଛି କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ତମ ପାଇଁ କିଛି ଆଣିଛି ସରପ୍ରାଇଜ। କ'ଣ ଅଛି ଜାଣିଛ ୟା ଭିତରେ? କକ୍ରୋଚ। ପ୍ଲିଜ ପ୍ଲିଜ ମୋତେ ମୋତେ କକ୍ରୋଚ ବହୁତ ଡର ଲାଗେ, ପ୍ଲିଜ। ଜାନ ନା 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 ନା, କୁଆଡ଼େ ପଳାଉଛ ତମେ? ତମକୁ ଡରେଇବା ପାଇଁ ମୁଁ କେତେ ସରପ୍ରାଇଜ୍ ଆଣିଛି, ତମେ ପଳେଇବ? ନାଇଁ ନାଇଁ ମୋତେ ମୋତେ କକ୍ରୋଚ ବହୁତ ଡର ଲାଗେ, ପ୍ଲିଜ ପ୍ଲିଜ ଏମିତି କରନି। ଏବେ ଆକୁ ଦେଖିବ, ତମ ଆଖିରେ ସେ ଡରଟା ମୋ ପାଇଁ ଦେଖା ହବ, ମୁଁ ଖୁସି ହେବି। ଡର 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 ଆମ ନନ୍ଦୁ ଡରିବେ, କାଇଁ ଡରିବେନି? ମୁଁ କେତେ କଷ୍ଟ କରି ମୋ ନନ୍ଦୁ ପାଇଁ ସରପ୍ରାଇଜ୍ ରେଡି କରିଛି। ବଡ ବଡ କକ୍ରୋଚ। ନନ୍ଦୁ ତମେ ଡରିଲା ପରେ ଯାଇକି ମୁଁ କବାଟ ଖୋଲିବି ହେଲା। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।